କମ୍ପିବ ପିପିଲି, ପ୍ରଚାରରେ ଫାଟି ପଡ଼ିବ ପିପିଲି ମାଟି, ଗାଁ ଗାଁରେ ଲାଗିବ ନେତା ମନ୍ତ୍ରୀ ବିଧାୟକଙ୍କ ଗହଳି ଚହଳି। କାରଣ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ଥିବା ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ସାନି ତାରିଖ। ପ୍ରକାଶ ପାଇଥିବା ସାନି ବିଜ୍ଞପ୍ତି ଅନୁଯାୟୀ ମେ ମାସ 13 ତାରିଖରେ ଭୋଟ ଦେବେ ପିପିଲିବାସୀ, ଆଉ ଏଥିପାଇଁ ଏପ୍ରିଲ 26 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 29 ତାରିଖରେ ପ୍ରତ୍ୟାହାର ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେହିପରି 18 ମେ ପୂର୍ବରୁ ନିର୍ବାଚନ ଓ ଭୋଟ ଗଣତିର ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସମସ୍ତଙ୍କ ନଜର ଏବେ କଂଗ୍ରେସ କ୍ୟାମ୍ପ ଉପରେ। ଅଜିତଙ୍କ ସ୍ଥାନରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ କଂଗ୍ରେସରେ ଚାଲିଛି ଜୋରଦାର ମାନସ ମନ୍ଥନ। ଦଳର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟଙ୍କ କହିବା କଥା, ଆମର 5-7 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ହେଲେ ଦିବଂଗତ ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ଲାଗି ଅନେକ ଲୋକେ ଅନୁରୋଧ କରୁଛନ୍ତି। ଅଜିତ ମଙ୍ଗରାଜଙ୍କ ସ୍ତ୍ରୀ ପାଇଁ ବହୁ ଲୋକଙ୍କର ଅନୁରୋଧ, ଜଣେ ଉଚ୍ଚ ଶିକ୍ଷିତା ଭଦ୍ର ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ଆଶା ରହିଯାଇଛି, ଯେଉଁ କାର୍ଯ୍ୟ ପୂରଣ ହେଇନି, ଇଏ ଆସି ପୂରଣ କରିବେ, ଖୁବ୍ ଭଲ ହବ, ସିମ୍ପାଥି ଭୋଟ ପାଇବେ। ସେବେଳେ ଏଥର ପିପିଲି ଫାଇଟ୍ ପୂର୍ବ ଅପେକ୍ଷା ଆହୁରି ଜୋରଦାର ହେବ। ମାସେରୁ ଅଧିକ ସମୟ ମିଳିଥିବାରୁ ତିନି ପ୍ରମୁଖ ଦଳ ନିଜ ଷ୍ଟ୍ରାଟେଜିକୁ ଆହୁରି ମଜବୁତ କରି ଗ୍ରାଉଣ୍ଡକୁ ଓହ୍ଲାଇବେ। କୁହାଯାଉଛି ପଶ୍ଚିମବଙ୍ଗ ଓ ଆସାମ ଫଳାଫଳର ବି ବଡ଼ ପ୍ରଭାବ ରହିବ ପିପିଲି ଉପନିର୍ବାଚନ ଉପରେ। ଚର୍ଚ୍ଚା ହେଉଛି ମେ 2ରେ ପ୍ରକାଶିତ ଫଳାଫଳ ବିଜେପି କ୍ୟାମ୍ପରେ ଉତ୍ସାହର ମାହୋଲ ଭରିବ, ନେତାମାନେ ବି ଏଠାରେ ଅଧିକ ସମୟ ଦେଇପାରିବେ। ପିପିଲିର ବିଜୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିକୁ ନୂଆ ବଳ ଦେଇପାରେ। ଅନ୍ୟପଟେ ଶାସକ ଦଳ ନିଜ ଆସନ ଜିତିବା ପାଇଁ ପୁଣି ଥରେ ଲଗାଇଦେବ ସମସ୍ତ କଳ ବଳ ଓ କୌଶଳ। ଭିନ୍ନ ପିପିଲି ତିଆରି କରିବାର ଯେଉଁ ମାନସିକତା, ତାକୁ ନେଇକି ଲୋକ ତାଙ୍କର ମାନସିକତାକୁ ସ୍ଥିର କରିସାରିଥିଲେ ଏବଂ ଆଗାମୀ ଦିନରେ ବେଙ୍ଗଲର ପ୍ରଭାବ ନିଶ୍ଚିତ ଭାବରେ ପଜିଟିଭ ପ୍ରଭାବ ରହିବ, କିନ୍ତୁ ଲୋକ ସେଥିପାଇଁ ଯେଉଁ ଆଗାମୀ ମାସରେ ଯେତେବେଳେ ନିର୍ବାଚନ ହେବ ସେହି ମାନସିକତାକୁ ନେଇକି ହିଁ ଆଗକୁ। ନିର୍ବାଚନ ପାଇଁ ତ ବିଜୁ ଜନତା ଦଳ ଅଲରେଡ଼ି ପ୍ରସ୍ତୁତ ଅଛି, ନିର୍ବାଚନ ହେଇଥିଲେ ସରିଥାନ୍ତା। ସମ୍ପୂର୍ଣ୍ଣ ଭାବେ ସାମଗ୍ରିକ ଭାବେ ଆମର ପ୍ରସ୍ତୁତି ଜାରି ଅଛି, କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି। ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ନିର୍ବାଚନ ବନ୍ଦ ହେଲେ ମଧ୍ୟ ପ୍ରତ୍ୟେକ ଦୈନିକ ପଞ୍ଚାୟତ ସହିତ ସମ୍ପର୍କରେ ଅଛନ୍ତି, କାର୍ଯ୍ୟକ୍ରମ ଜାରି ଅଛି। କରୋନା କଟକଣା ପିପିଲି ଉପନିର୍ବାଚନ ପାଇଁ ଚିନ୍ତା ବଢ଼ାଇଛି। ଏପ୍ରିଲ 1 ତାରିଖରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଗାଇଡ୍ଲାଇନ୍ ଅନୁଯାୟୀ ପିପିଲି ଉପନିର୍ବାଚନ ଉପରେ ଅନେକ କଟକଣା ଲଗାଇଥିଲେ, ଯେଉଁଥିରେ ମାସ୍କ ଓ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବା ସହ କୁହାଯାଇଥିଲା ଗୋଟିଏ ସ୍ଥାନରେ 200ରୁ ଅଧିକ ଲୋକେ ଏକତ୍ରିତ ହୋଇପାରିବେ ନାହିଁ, ଯାହାକୁ କୌଣସି ରାଜନୈତିକ ଦଳ କି କୌଣସି ସାଧାରଣ ଲୋକେ ଅନୁପାଳନ କରିବାର ଦେଖାଗଲା ନାହିଁ। ଆଉ ଏବେ 15 ତାରିଖରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ନୂଆ ଗାଇଡ୍ଲାଇନ୍ରେ କହିଛନ୍ତି ରାଜ୍ୟରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏପରିସ୍ଥଳେ ବର୍ତ୍ତମାନ ପିପିଲିରେ କେଉଁ ଗାଇଡ୍ଲାଇନ୍ ଅନୁଯାୟୀ ଉପନିର୍ବାଚନ ହେବ କି ନୂଆ ଗାଇଡ୍ଲାଇନ୍ ପ୍ରକାଶ ପାଇବ ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ଯାହା ଯାହା କୁହାଯାଇଛି ସେତିକି ନିୟମ ମାନି କରିବା କଥା, ଯଥା ଯେତେବେଳେ ପ୍ରଥମେ କୁହାଯାଇଛି କ୍ରାଉଡ଼ଟାକୁ ଆଭଏଡ଼ କରିବେ, ଏ ରାଲି ଫାଲିଟାକୁ ବନ୍ଦ କରିକି ଭର୍ଚୁଆଲ୍ ମେଥଡ଼ରେ କଲେ ନିଶ୍ଚିତ ଭାବରେ ସେଇଟା ଜନସାଧାରଣଙ୍କ ପାଇଁ ବେଶୀ ଉପକାରୀ ସାବ୍ୟସ୍ତ ହେବ। ଉଭୟ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ପିପିଲି ଉପନିର୍ବାଚନ ଟର୍ଣ୍ଣିଂ ପଏଣ୍ଟ ହୋଇଥିବା ବେଳେ କଂଗ୍ରେସ କାହାକୁ ମୈଦାନକୁ ଛାଡ଼ୁଛି ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।